କରୋନା ସମୟ ବହୁତ ଜଣଙ୍କର ଜୀବିକା ଛଡ଼େଇ ନେଇଥିବାର ବେଲକେ ବହୁତ ଜଣଙ୍କୁ ନୂଆ ସୁଯୋଗ ବି ଦେଇଛେ। ସମ୍ବଲପୁରର ସଚିନ୍ଦ୍ର କୁକ୍, ଯିଏକି ପେସାରେ ଜଣେ କୋରିଓଗ୍ରାଫର ଥିଲେ, ହେଲେ କରୋନା ଟାଇମ୍ରେ ତାଙ୍କର ଜୀବିକା ସରିଲା ପରେ ସେ ଗୋଟେ ନୂଆ ଦୁନିଆରେ ପାଦ ଦେଇଥିଲେ, ସେଇଟା ହେଉଛି ସମ୍ବଲପୁରୀ କପଡ଼ାର ଦୁନିଆ। ସମ୍ବଲପୁରୀ କପଡ଼ା ଯାହାକି ବିଶ୍ୱ ଦରବାରରେ ବହୁତ ଚାହିଦା ରହିଛେ। ଯୁବ ବ୍ୟବସାୟୀ ସଚିନ୍ କୁକ୍ ପରିସ୍ଥିତି ଆଗରେ ହାର ମାନିନଥିଲେ, ଖୁବ୍ ସଂଘର୍ଷ କରି ଆଜି ଜଣେ ସଫଳ ଯୁବ ଉଦ୍ୟୋଗୀ ହୋଇପାରିଛନ୍ତି। କୁହନ୍ତି ଯେ କୌଣସି କାମକୁ କଠିନ ପରିଶ୍ରମ ଓ ନିଷ୍ଠା ସହ କଲେ ସଫଳତା ନିଶ୍ଚୟ ମିଳିଥାଏ, ଯାହା ପ୍ରମାଣ କରି ଦେଖାଇଛନ୍ତି ଯୁବ ବ୍ୟବସାୟୀ ସଚିନ୍ କୁକ୍। ସିଏ ଜଣେ ସାଧାରଣ ସମ୍ବଲପୁରୀ ନୃତ୍ୟ କୋରିଓଗ୍ରାଫର ଥିଲେ, ପରିବାର ପ୍ରତିପୋଷଣର ସେ ଏକମାତ୍ର ମାଧ୍ୟମ ଥିଲେ, ହେଲେ କରୋନା ମହାମାରୀ ସମୟରେ ସେ ନିଜର ଜୀବିକା ହରାଇ ବସିଥିଲେ। ପରିସ୍ଥିତି ଏପରି ମଧ୍ୟ ଆସିଛି ଯେ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଭାବିଥିଲେ, କିନ୍ତୁ ଏହାପରେ ମଧ୍ୟ ସେ ହାର ମାନିନଥିଲେ। ସେ ଜଣେ ସମ୍ବଲପୁର ନୃତ୍ୟ ଶିକ୍ଷା ଦେଇଥିବା ସଚିନ ସମ୍ବଲପୁରୀ ବସ୍ତ୍ରକୁ ନେଇ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ। ଜର୍ନି ତ ମୋର ଲକଡାଉନରୁ ଆରମ୍ଭ ହେଲା। ଲକଡାଉନ ଆଗରୁ ମୁଇଁ ଗୋଟେ ପ୍ରଫେସନାଲ କୋରିଓଗ୍ରାଫର ଥିଲି, ନାଚ ଶିଖାଉଥିଲି ଛୁଆମାନଙ୍କୁ। ଆଉ ଯେତେବେଳେ ଲକଡାଉନ ହୋଇଗଲା, ଟୋଟାଲ ସ୍କୁଲ କଲେଜ ସବୁ ବନ୍ଦ ହୋଇଗଲା, ଆମର ଡ୍ୟାନ୍ସ କ୍ଲାସ୍ ମାନେ ବି ବନ୍ଦ ହୋଇଗଲା। ଡ୍ୟାନ୍ସ କ୍ଲାସ୍ ବନ୍ଦ ହୋଇସାରିଲା ପରେ ଯେତିକି ଆମେ ଇନକମ୍ କରିଥିଲୁ, 2 ମାସ 3 ମାସ 4 ମାସ ଚଲନୁ, ଚଲିଲା ପରେ ଯେତେବେଳେ ମୁସ୍କିଲ ହୋଇଗଲା, ଆଉ କାଣା କର୍ମୁ ବୋଲିକିରି, ବୋଲେ କିଛି ନାଇଁ କଲେ ତ ନାଇଁ ଚଲିପାରେ, ବୋଲେ ଯେନ୍ତା ଯେନ୍ତା ଧୀରେ ଧୀରେ ଲକଡାଉନ ଖୋଲି ବସିଲା, ସେ ଟାଇମ୍ରେ କିଛି ଗୋଟେ କର୍ବାର୍ ଲାଗି ଇଚ୍ଛାଟେ ହେଲା। ଆଉ ନାଚ ଗୀତ ତ ଟୋଟାଲି ବନ୍ଦ କରିଦେଇଥିଲେ, ହେଲେ ଘର ତ ଚଲାବାର ଅଛେ, ତ ମୁଇଁ ସମ୍ବଲପୁରୀ ନାଚ ଶିଖାଉଛୁ ସମ୍ବଲପୁରୀ ଗୀତରେ, ବୋଲେ ସମ୍ବଲପୁରୀକେ ନେଇକିରି କିଛି ଗୋଟେ କର୍ବାର ଚେଷ୍ଟାଟେ କଲୁ। ଆଉ ନର୍ମାଲି ସମସ୍ତେ ଭାବସନ୍ କି ସମ୍ବଲପୁରୀ ବହୁତ କଷ୍ଟଲି କପଡ଼ା ଏ ବୋଲିକିରି, ଆମେ ଚେଷ୍ଟା କଲୁ ଯେ ସେ କଷ୍ଟଲି କପଡ଼ାକେ ଆମେ କେନ୍ଦିକିରି କମ୍ ରେଟ୍ରେ ବନେଇକିରି ନର୍ମାଲ ଲୋକ ବି ପିନ୍ଧିପାରବା ବୋଲିକିରି ସେଇ ହିସାବରେ ଗୋଟେ ଷ୍ଟାର୍ଟ କଲୁ ଆମେ। ତାର୍ ପରେ ପରେ ଯେତେବେଳେ ଡିମାଣ୍ଡ ବଢ଼ିଲା, ମାନେ ମୁଇଁ ଭାବିପାରିଲି କି କିଛି ଗୋଟେ କରିହେବା ଏଥିରେ, ବେଲେ ମୋର ୱାଇଫ୍ର ହାର୍ଟଟେ ଥିଲା, ମୁଇଁ ସେଇଟା ମୁଥୁର ଫାଇନାନ୍ସରେ ବନ୍ଧକ ରଖିଲି 50,000 ଟଙ୍କାରେ। ଆଉ 4-5ଟା ମେସିନ୍ ଆଣିଲି, ଆଉ ମେସିନ୍ ଆଣିକିରି ନିଜର ପ୍ରଡ଼କ୍ସନ୍ କଲି, କପଡ଼ା ବି ନିଜେ ଆଣିଲି, ନିଜର ଷ୍ଟିଚିଂ ବି କଲି, ନିଜର ଷ୍ଟିଚିଂ କରିକିରି ବନଉ। ତାପରେ ହୋଲସେଲିଂ ଲାଗି ବି ବହୁତ ଜଣ ମୋତେ ଅଫର୍ କଲେ, ଦୋକାନବାଲା ମାନେ ମାଗିଲେ, ବୋଲେ ଆଜିର ଡେଟ୍ରେ ନିଜେ ବନେଇକିରି ଆମେ ମାର୍କେଟରେ ହୋଲସେଲିଂ ବି କରୁଛୁ। ଆଜିର ଡେଟ୍ରେ ମୋର ପାଖେ 20 ମେସିନ୍ ଅଛେ, ଆଉ 22-23 ଜଣ ସାଙ୍ଗେ ମିଶିକିରି କାମ କରୁଛୁ। ନିଜ ପତ୍ନୀଙ୍କ କାନଫୁଲକୁ 10,000 ଟଙ୍କାରେ ବନ୍ଧକ ରଖି ପ୍ରଥମ ସେ ରାସ୍ତା କଡ଼ରେ ଫୁଟପାଥରେ 30 ସମ୍ବଲପୁରୀ ସାର୍ଟ ମାସ୍କ ଓ ରୁମାଲ ଆଣି ବିକ୍ରି କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ବ୍ୟବସାୟ ଭଲ ହେବା ଆରମ୍ଭ ହେଲା। ଲାଭ ପଇସାରୁ ପ୍ରଥମେ ଗୋଟିଏ ସିଲେଇ ମେସିନ୍ ଆଣି ନିଜସ୍ୱ ଡିଜାଇନ୍ ସମ୍ବଲପୁରୀ ସାର୍ଟ ପ୍ରସ୍ତୁତ କରିବା ଆରମ୍ଭ କଲେ। ସମ୍ବଲପୁର କଳା ସଂସ୍କୃତିକୁ ଆପଣେଇ ନେବା ସହ ଆରମ୍ଭ କରିଥିଲେ ନିଜର ସମ୍ବଲପୁରୀ ବସ୍ତ୍ର ଉଦ୍ୟୋଗ ସମ୍ବଲପୁରିଆ ପସନ୍ଦ। ମୋତେ ଏ ଜ୍ୟାକେଟ୍ଟି ତ ଭଲ ଲାଗୁଛି। ଯେତେବେଳେ ଆମର ଲକଡାଉନ ହେଲା, ସମସ୍ତେ ତ ବରବାଦ ହୋଇଯାଇଛନ୍ ଲକଡାଉନରେ, ମୋର ବି ଇଣ୍ଡଷ୍ଟ୍ରି ମାନେ ଥିଲା, ଯେଉଁଟାକି ସିଲେଇ ସେଣ୍ଟର, ଦୋକାନଦାରୀ, ସବୁ ଏ ଜିନିଷ ଗୁଡ଼ାକ ବସି ବସି ଏଠି ଖାଇଲା ପରେ ଯେନ୍ତା କଲେ ବି ଆମର ଅର୍ଥାଭାବ ହେବା। ତାପରେ ଏଠି କଣ୍ଟାକ୍ଟ ହେଲା, ଆପଣ ଏଠି ମ୍ୟାନେଜ ମାଲିକ ଯିଏ ସଚିନ୍ଦ୍ର କୁକ୍, ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଲା। ସେ କହିଲେ କି ଆମ ମାଷ୍ଟର ମୋତେ ଦରକାର। ମୁଁ ଆସିକରି ତାଙ୍କ ଜାଗାରେ ଟ୍ରାଏଲ ଦେଲି, ସେ ପସନ୍ଦ କଲେ। ତାପରେ ସେହି ଦିନ ଠାରୁ ଏବେ ମୋର କଟିଂ ଚାଲିଛେ, ଯେନ୍ତା ଲାଗିକି ଆମର ସମ୍ବଲପୁର ଜିଲ୍ଲାର ଗୋଟେ ଗର୍ବ, ସମ୍ବଲପୁରୀ କପଡ଼ା ଆମର ୱାର୍ଲ୍ଡ ଫେମସ୍। ସେଥିଲାଗି ମୁଁ ଖୁସିରେ ତାଙ୍କର ଦୋକାନରେ ଆମର ସମ୍ବଲପୁରର ଇଜ୍ଜତ ଏ କପଡ଼ାର ବୋଲି ତାଙ୍କ ଜାଗାରେ କଟିଂ ଆରମ୍ଭ କଲି। ଏବେ ତାଙ୍କର ବି ନିଜର ମୋର ପ୍ରତି ବି ତାଙ୍କର ସହାନୁଭୂତି ବହୁତ ଅଛି। ମୁଁ ବି ତାଙ୍କର କାମ ନିଜେ ଚେଷ୍ଟା କରୁଛି କି ଭଲ ଭାବେ ତୁଲାବାର୍କେ। ବିଭିନ୍ନ ଡିଜାଇନର ସମ୍ବଲପୁରୀ ସାର୍ଟ, କୁର୍ତ୍ତି, ବ୍ଲେଜର, ଛୋଟ ଛୁଆଙ୍କ ପାଇଁ ଡ୍ରେସ୍ ସହିତ ଡିଜାଇନ ଡ୍ରେସ୍ ପାଇଁ ବେଶ୍ ଜଣାଶୁଣା। ତାଙ୍କ ନିଜସ୍ୱ ଡିଜାଇନଗୁଡ଼ିକୁ ସମ୍ବଲପୁର ତଥା ସମ୍ବଲପୁର ବାହାରେ ବିଭିନ୍ନ ନାମିଦାମୀ ଦୋକାନ ଓ ମଲ୍ଗୁଡ଼ିକ ହୋଲସେଲିଂ ମୂଲ୍ୟରେ ଯୋଗାଇ ଦେଇଥାନ୍ତି। ଏହା ସହିତ ଫ୍ଲିପକାର୍ଟ ଓ ଆମାଜନ୍ ମଧ୍ୟ ଉପଲବ୍ଧ ରହିଥାଏ। ଘରେ ବେକାରିଆ ଥିଲି, ସଚିନ ଭୟାରୁ କଣ୍ଟାକ୍ଟ କରି ଆଜି ତାଙ୍କ କାରଖାନାରେ କାମ ଶିଖୁଛି। ଶିଖି ସାରିଲା ପରେ କାମର ପଇସା ବି ମିଳୁଛି, ଆଉ ଭଲ ଲାଗୁଛି, ଭଲ ଲାଗୁଛି। ଏଇନା ସାର୍ଟ କୁର୍ତ୍ତି ସବୁ ଶିଖିବାକୁ
सुजोग मिलला अगरु काम सिखितलो कि सिखा नाही सिखी एथिक वासिक ना सब सिखले सिखला परे आज ही काम करू छु। संबलपुरी वस्त्र परिधान करिया पई समस्तंगर इच्छा थाए हेले कपडार मूल्य अधिक थिबारु समस्त एठाकु किनी पारंती नाही तेणु कम दाम रे भल जिनस किपर सब श्रेणी लोक पिंधि पारिबे से ने सचिन दृष्टि दैछंती। संबलपुरी शर्ट कुर्ती 300 रु आरंभ होई थाए तेणु सब वर्गर लोक संबलपुरिया पसंद को बेस पसंद करी थांती। खास करी पर्व पर्वाणी समय नाही नथिवा भिड़ मध्य देखिबाकु मिलि थाए। कुर्ती बनाते हैं, शर्ट बनाते हैं, ढीला कुर्ता बनाते हैं, लेडीज का भी काम होता है, जेंट्स का भी काम होता है, सब मिलके करते हैं, लेडीज जेंट्स मिलके सब करते हैं। घर का काम खत्म होने का हाँ बैठने से क्या फायदा है, घर में बैठेंगे उससे अच्छा यहाँ आके दो पैसा कमा लेंगे, उसी के लिए आते हैं और काम करते हैं, अच्छा लगता है, सब मिलजुल के रहते हैं परिवार के जैसा। सचिन भाई भी अच्छे हैं। संबलपुरी कपड़ा जहाँ के विश्व दरबार ने बहुत चाहिदा रही छे। संबलपुरिया कपड़ा के नेकरी से मूल करिथिले संबलपुरिया पसंद से निजर कारखाना बने करी एबे सेठाने 30 पाखापाखी कारीगर मानकु रखी करी आ बछा बछा जन मास्टर माने रही छन सिलेईर तांकु रखी करी तांकर कारखाना चलै छन। निजे जीविका अर्जन करबार संगे आउ 30 परिवार के प्रतिपोषण करी पारुछन। सचिंद्र कुक संबलपुर कैमरा पर्सन रोहित कर संगे शुभश्री बारिक अर्गस न्यूज।